ଏଙ୍ଜାଇଟି ଡିସଅର୍ଡରରେ ଆମ ମନ ବ୍ୟସ୍ତ ବିଚଳିତ ହୋଇ ରୁହେ ଆଉ ମନ ଭିତରେ ଗୋଟେ ଭୟ, ଅହେତୁକ ଭୟ ଲାଗି ରୁହେ। ମୋର କିଛି ଅସୁବିଧା ହେଇଯିବ କି? ମୋର ଯଦି କିଛି ଅସୁବିଧା ହେଇଯିବ, ମୋ ପରିବାର ଲୋକଙ୍କର କ'ଣ ହବ? ମୁଁ ପରୀକ୍ଷାରେ ଫେଲ୍ ହେଇଯିବି କି? ମୋ ପଇସା ଏତିକି ବୁଡ଼ିଯିବ କି? ଏଇସବୁ ଭୟ ଲାଗି ରହେ। ଲାଗି ରହିବା ଦ୍ୱାରା ୟା ଫଳରେ କ'ଣ ହୁଏ ନା, ୟା ଫଳରେ ଆମକୁ ରାତିରେ ଠିକ୍ ସେ ନିଦ ହୁଏନି, ଛାତି ଧଡ଼ ଧଡ଼ ହୁଏ, କିଛି କୁଆଡ଼ୁ ନଥିବ ଝାଳ ବୋହିଯିବ, ପରିସ୍ରା ହେଇଯିବ, ହଠାତ୍ କିଛି ଭଲ ଲାଗିବନି, ଦିନ ରାତି ଚିଡ଼ଚିଡ଼ା ଲାଗୁଥିବ। ଆମ ମନ ଭିତରେ ଗୋଟେ ଭୟ ପଶିକି ରହୁଥିବ କି ଆମେ ଏଇଟା କରିପାରୁନାହାନ୍ତି। ଏତିକି ଟେନସନ୍ ଆମର ରହିଲା, ମନ ଭିତରେ ଗୋଟେ ଭୟ ପଶି ରହୁଥିବ। ୟା ଫଳରେ ଆମ ଫିଜିକାଲ ସିମ୍ପଟମ୍ସ କ'ଣ ଦେଖା ହୁଏ ନା, ଆମକୁ ବିପି ହଠାତ୍ କିଛି କୁଆଡ଼ୁ ନଥିବ, ବିପି ହଠାତ୍ ବଢ଼ିଯିବ। ଲୋକ କନଫ୍ୟୁଜ ହେଇକି ଯାଇକି ବିପି ଟ୍ୟାବଲେଟ୍ ଖାଉଥିବେ। ଦେଖିଲା ବେଳକୁ ରୋଗ ଅଲଗା ଥିବ, ଏଙ୍ଜାଇଟି ପାଇଁ ବିପି ଅଧିକା ବଢ଼ିକି ରହୁଥିବ। ତେଣୁ ଏମିତି ଯଦି ଅସୁବିଧା କିଛି ରହୁଛି, ପ୍ରଥମେ ଆପଣ ଏଙ୍ଜାଇଟି ସିମ୍ପଟମ୍ସକୁ କଣ୍ଟ୍ରୋଲ କରନ୍ତୁ। ତାପରେ ଆପଣଙ୍କ ହାଇପର ଟେନସନ୍ ବା ଯେଉଁ ବିପି ବଢ଼ିକି ରହୁଛି, ସେ ଆପେ ଆପେ କଣ୍ଟ୍ରୋଲ ହେଇଯିବ। ଧନ୍ୟବାଦ।